ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଅଷ୍ଟ୍ରେଲିଆ ମିଡିଆ ଲଗାଇଛି ଭାରତ ଉପରେ ଆରୋପ। ଟିମ୍ ଇଣ୍ଡିଆ ଉପରେ ଲଗାଇଲା ଷଡ଼ଯନ୍ତ୍ରର ଆରୋପ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 9 ଫେବୃଆରୀରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ନାଗପୁରଠାରେ ଉଭୟ ଟିମ୍ ପ୍ରଥମ ଟେଷ୍ଟ ଖେଳିବେ ଏବଂ ଏଥିପାଇଁ ଉଭୟ ଟିମ୍ ପ୍ରସ୍ତୁତି ମଧ୍ୟ ହୋଇସାରିଛନ୍ତି। ସିରିଜ୍ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ କ୍ୟାମ୍ପରେ ହଲଚଲ ଦେଖିବାକୁ ମିଳିଛି। ପ୍ରଥମେ ପୂର୍ବତନ ଖେଳାଳି ପିଚ୍କୁ ନେଇ ବୟାନ ଦେଇଥିବା ବେଳେ ବର୍ତ୍ତମାନ ଅଷ୍ଟ୍ରେଲିଆ ମିଡିଆ ମଧ୍ୟ ଭାରତ ଉପରେ ଆରୋପ ଲଗାଇଛି। ଭାରତୀୟ ପିଚ୍ରେ ବହୁତ ଟର୍ନ ଦେଖିବାକୁ ମିଳିଥାଏ। ଏହି କାରଣରୁ ବାହାରୁ ଆସୁଥିବା ଟିମ୍ଙ୍କ ପାଇଁ ଏଠାରେ ଜିତିବା କଷ୍ଟକର ହୋଇଥାଏ। ଏହିଥର ମଧ୍ୟ ଏମିତି ହେବାର ଆଶା କରାଯାଉଛି, କାରଣ ଅଷ୍ଟ୍ରେଲିଆକୁ ସ୍ପିନ୍ର ଭୟ ରହିଛି। ଏହି ଭୟ ଏଥିପାଇଁ ଦେଖାଯାଇଛି କି ଅଷ୍ଟ୍ରେଲିଆ 2004 ପରଠାରୁ ଭାରତରେ ଟେଷ୍ଟ ସିରିଜ୍ ଜିତି ନାହିଁ। ବର୍ତ୍ତମାନ ଅଷ୍ଟ୍ରେଲିଆ ମିଡିଆ ଭାରତ ଉପରେ ପିଚ୍କୁ ନେଇ ଆରୋପ ଲଗାଇବା ଆରମ୍ଭ କରିଦେଇଛି। ନାଗପୁର ଟେଷ୍ଟ ପାଇଁ ଯେଉଁ ପିଚ୍ର ବ୍ୟବହାର ହେଉଛି, ତାର ଏକ ଫଟୋ ସାମ୍ନାକୁ ଆସିଛି। 2 ଦିନ ପୂର୍ବରୁ ପିଚ୍ରେ ଘାସ ଦେଖାଯାଉଥିବା ବେଳେ ଅଷ୍ଟ୍ରେଲିଆ ଶାନ୍ତ ଥିଲା, କିନ୍ତୁ ମ୍ୟାଚ୍ ପୂର୍ବରୁ ପିଚ୍ର ଘାସ ହଟିଯିବା ଏବଂ ପିଚ୍ରେ ରୋଲର ଘୁମାଇବା ପରେ ଅଷ୍ଟ୍ରେଲିଆର ଅବସ୍ଥା ଖରାପ ହୋଇଯାଇଛି। ଅଷ୍ଟ୍ରେଲିଆର ଫକ୍ସ କ୍ରିକେଟ ଆରୋପ ଲଗାଇଛି କି ଭାରତ ପିଚ୍କୁ ପ୍ରଥମରୁ ହିଁ ଶୁଖାଇ ଦେଇଛି, ଯାହାଦ୍ୱାରା ପ୍ରଥମ ଦିନରୁ ହିଁ ଟର୍ନ ଦେଖିବାକୁ ମିଳିବ। ଫକ୍ସ କ୍ରିକେଟ ଏହାକୁ ଟିମ୍ ଇଣ୍ଡିଆର ସାଜିଶ ବୋଲି କହିଛି ଏବଂ ଭାରତ ଉପରେ ଅଷ୍ଟ୍ରେଲିଆ ବିପକ୍ଷରେ ଷଡ଼ଯନ୍ତ୍ରର ଆରୋପ ମଧ୍ୟ ଲଗାଇଛି।